ଭିତ୍ତିଭୂମି ନଥିଲେ ବି ମିଳିଛି ଅନୁକମ୍ପା। ରାଉରକେଲାରେ ବିରାଦିରେ ଚାଲିଛି ବ୍ୟବସାୟ। ନିର୍ଦ୍ଦିଷ୍ଟ କମ୍ପାନୀକୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଅହେତୁକ ଅନୁକମ୍ପା। ଡିଏମ୍ଏଫ୍ ଫଣ୍ଡ ହରିଲୁଟ୍। ପୁଣି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ବିବାଦରେ। ଅଭିଜ୍ଞତା ନଥିବା ଏକ କମ୍ପାନୀକୁ ଅହେତୁକ ଅନୁକମ୍ପା। ମିଳିମିଶି ଡିଏମ୍ଏଫ୍ ଫଣ୍ଡ ହରିଲୁଟ୍। ଲୁଟ୍ର ମଙ୍ଗ ଖୋଦ୍ ଜିଲ୍ଲାପାଳ ଧରିଥିବା ଅଭିଯୋଗ, ଯାହାକୁ ନେଇ କଂଗ୍ରେସର ପ୍ରତିବାଦ। ଆର୍ଜିଏଚ୍ର ନିଦାନ ବିଭାଗର ପ୍ୟାଥୋଲୋଜି ଦାୟିତ୍ୱରେ ଥିବା ଟେକ୍ମେଡ୍ ନାମକ ସଂସ୍ଥା ବିରୋଧରେ ରହିଛି ସଙ୍ଗୀନ ଅଭିଯୋଗ। ନିଜର ଟେକ୍ନିସିଆନ୍ ନଥାଇ ମଧ୍ୟ ଟେଣ୍ଡର ନେଇଛି ସଂସ୍ଥା। ଉପଯୁକ୍ତ ସମୟରେ ନମୁନା ପରୀକ୍ଷା କରି ଦେଇପାରୁନଥିବାରୁ ରୋଗୀ ଅଭିଯୋଗ କରୁଛନ୍ତି। ବାହାରୁ ପରୀକ୍ଷା କରି ଚିକିତ୍ସା ରିପୋର୍ଟ ଆଣୁଥିବା ରୋଗୀଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି, ଯାହାକୁ ସ୍ୱୀକାର କରିଛନ୍ତି ଆର୍ଜିଏଚ୍ ନିର୍ଦ୍ଦେଶକ। ନିଶ୍ଚିତ ଟିକେ ଡିଲେ ହେଉଛି ଟ୍ରିଟମେଣ୍ଟ ପାଇଁ, ଶୀଘ୍ର ତାମାନେ ଏମର୍ଜେନ୍ସି ଯେଉଁଟା କେସ୍ ଥିବ ସେଇଟା ଆମେ ସହଳ ଆମେ କରିପାରୁନେ, ଶୀଘ୍ର କରିପାରୁନେ। ନିଜସ୍ପ କେଉଁ ଜାଗାରେ ବି ମୋର ଜାଣିବାରେ, ମୁଁ ଯେହେତୁ CDMO ଝାରସୁଡ଼ା ଥିଲି, CDMO ଦେବଗଡ଼ ଥିଲି, ନିଜସ୍ପ ଲାବୋରେଟରୀ କେଉଁ ଜାଗାରେ ବି ନଥାଏ। ତାଙ୍କର ଆଉଟସୋର୍ସିଂ କରିକି ନିଜର LT ନିଜର ମେନ୍ ପାୱାର ଆଣିକି ତାଙ୍କର ET ବ୍ଲଡ୍ ସାମ୍ପଲ ନେଇକି ବାହାରେ ଏକା କରନ୍ତି ତାଙ୍କର। ଏବେ ନଜର ପକାନ୍ତୁ ଏହି ଲେଟର ଉପରେ। ଡିଏମ୍ଏଫ୍ ଫଣ୍ଡରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରି ଆର୍ଜିଏଚ୍ରେ ତିଆରି ହେଉଛି ସେଣ୍ଟ୍ରାଲ ଲାବୋରେଟରୀ, ଆଉ ଏ ଲାବୋରେଟରୀର ଦାୟିତ୍ୱ ପୁଣି ଥରେ ପବନ କଲ୍ୟାଣ ଟେକ୍ମେଡ୍ ହାତରେ ଟେକି ଦେଇଛନ୍ତି, ଯାହାକୁ ନେଇ ପ୍ରଶ୍ନ କରିଛି କଂଗ୍ରେସ। ଯେଉଁ ଧାର୍ଯ୍ୟ ସମୟ ଭିତରେ ରୋଗୀଙ୍କୁ ବିଭିନ୍ନ ନମୁନାର ପରୀକ୍ଷା ରିପୋର୍ଟ ଦେବା କଥା ଦିଆଯାଇପାରୁନାହିଁ, କାରଣ ସେ ସଂସ୍ଥା 3 ବର୍ଷ ଭିତରେ ଏଠି ଗୋଟେ ପାଥୋଲୋଜିଷ୍ଟ ନିଯୁକ୍ତି ଦେଇପାରୁନାହିଁ, ଯେଉଁଥିପାଇଁ କି ଏଠୁ ରୋଗୀମାନଙ୍କ ଠାରୁ ବିଭିନ୍ନ ପ୍ରକାର ଯେଉଁ ନମୁନା ରକ୍ତ ମଳମୂତ୍ରର ଏସବୁ ସଂଗ୍ରହ କରି ଭୁବନେଶ୍ୱର କିମ୍ବା ଅନ୍ୟାନ୍ୟ ସ୍ଥାନକୁ ପଠାଉଛି ବସ୍ରେ, ଏବଂ ସେଠୁ ରିପୋର୍ଟ ଆସିଲା ପରେ ରୋଗୀଙ୍କୁ ଦିଆଯାଉଛି, ଯାହାକି ଅହେତୁକ ବିଳମ୍ବ ହେଉଛି। ତେଣୁ ରୋଗୀ ବାଧ୍ୟ ହୋଇ ତାଙ୍କର ପରିଜନମାନେ ରୋଗୀଙ୍କର ବାହାରେ ଏଠି ପରୀକ୍ଷା କରାଉଛନ୍ତି, ଯେଉଁଥିପାଇଁ କି ସେମାନଙ୍କୁ ବହୁଳ ଭାବରେ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ଯଦି ରୋଗୀ କୌଣସି ଏକଦମ ନିହାତି ଏକଦମ ପୁରା ଏଇ ଅବସ୍ଥାରେ ଥିବ, ସିରିୟସ୍ ଅବସ୍ଥାରେ ଥିବ, ତାହେଲେ ତ ବାଧ୍ୟ ସେ ବାହାରେ ଟେଷ୍ଟ କରିବ, ଖର୍ଚ୍ଚାନ୍ତ ହେବ। ଏଇଭଳିଆ ଭାବରେ ଲୋକମାନେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ଆମେ ଦାବି କରୁଛୁ ତାକୁ ପୁନର୍ବିଚାର କରାଯାଉ ଏବଂ ତାକୁ ଟେକ୍ମେଟ୍ ସଂସ୍ଥାକୁ ଏକଦମ ଏଇ ଜାଗାରୁ ଆଉଟ୍ କରାଯାଉ। ଏଇଟା ତାମିଲନାଡ଼ୁ ଓଡ଼ିଶା, ତାମିଲନାଡ଼ୁ ଆମେ ତ ବୁଝିପାରୁନୁ କିଏ ଅଛନ୍ତି, କ'ଣ ସେମିତି ବିଗ୍ ବସ୍ ଯାହାର ଡାଇରେକ୍ସନ୍ ସବୁ ଚାଲିଛି, ଡିଏମ୍ ଫଣ୍ଡକୁ ପୁରା ହରଲୁଟ୍ କରାହେଉଛି, ତାହାକୁ ଆମେ ନିନ୍ଦା କରୁଛୁ ଏବଂ ଇମିଡ଼ିଏଟ୍ଲି ଟେକ୍ମେଟ୍କୁ ହଟାଯାଉ ଜାଗାରୁ, ନହେଲେ ଆଗାମୀ ଦିନରେ ଆମେ ଏଇ ଜାଗାରେ ଧାରଣା ଫାରଣାରେ ବସିବୁ। ପ୍ରଶ୍ନ ଉଠୁଛି, ପୂର୍ବରୁ ଠିକ୍ ଭାବେ ଦାୟିତ୍ୱ ତୁଲାଇ ନଥିବା ସଂସ୍ଥାକୁ ପୁଣି କେମିତି ମିଳିଲା ସେଣ୍ଟ୍ରାଲ ଲାବୋରେଟୋରୀର ଦାୟିତ୍ୱ? କାହିଁକି ଏହି ନିର୍ଦ୍ଦିଷ୍ଟ କମ୍ପାନୀକୁ ଜିଲ୍ଲାପାଳ ପବନ କଲ୍ୟାଣ ଅହେତୁକ ଅନୁକମ୍ପା? ଠିକା ସଂସ୍ଥା ବିରୋଧରେ ପୁଳାପୁଳା ଅଭିଯୋଗ ସତ୍ତ୍ୱେ କେମିତି ଦିଆଗଲା ଦାୟିତ୍ୱ? କ୍ୟାମେରା ପର୍ସନ ରବି ଦାସଙ୍କ ସହ ଅମିୟ ରଞ୍ଜନ ପରିଡ଼ା, ବର୍ଗସ୍ ନ୍ୟୁଜ୍।